ଚୀନ ଗତିବିଧିକୁ ଦେଖି ଏଲ୍ଏସିରେ ଶକ୍ତି ବୃଦ୍ଧି କରୁଛି ଭାରତ। ଅରୁଣାଚଳ ପ୍ରଦେଶ ତାୱାଙ୍ଗ ସେକ୍ଟର ଏଲ୍ଏସିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରିଛି ଭାରତ। L-70 ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଏବଂ ସ୍ୱେଡିଶ ବୋଫୋର୍ସ କମାଣ୍ଡ ମୁତୟନ ହୋଇଛି। ପୂର୍ବରୁ ଏଠାରେ M777 ହାଇଜର ମୁତୟନ ହୋଇଥିଲା। ପାହାଡ଼ି ଅଞ୍ଚଳରେ L-70 ଆଣ୍ଟି ଏୟାରକ୍ରାଫ୍ଟ ଗନ୍ 3.5 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିବା କ୍ଷମତା ରଖିଛି। ଏ କମାଣ ସମସ୍ତ ପ୍ରକାର ମାନବବିହୀନ ବିମାନକୁ ଖସାଇବାର ସାମର୍ଥ୍ୟ ରଖିଛି। ଲକ୍ଷ୍ୟଭେଦକୁ ସଠିକ୍ କରିବାକୁ ଏଥିରେ ମଜଲ୍ ଫିଲୋସିଟି ରାଡାର ଲାଗିଛି। ଏଥିସହିତ ଏଲ୍ଏସିରେ ନିୟମିତ ଭାବେ ଯବାନଙ୍କ ତାଲିମ ଚାଲିଛି। ସୀମାରେ ଏକ ପ୍ରକାର ଯୁଦ୍ଧ ପ୍ରସ୍ତୁତି, ଯେକୌଣସି ମୁକାବିଲା ପାଇଁ ଅରୁଣାଚଳ ପ୍ରଦେଶର 1300 କିଲୋମିଟର ଏଲ୍ଏସିରେ ପ୍ରସ୍ତୁତ ରହିଛି ଭାରତୀୟ ସେନା। Fire 40mm L-70 gun forms the mainstay gun system of Army Air Defence. This battle-proven gun has been upgraded indigenously in order to counter contemporary air threats. The limitations of the upgraded guns have been overcome by incorporation of state-of-the-art components with latest technology, making it a potent weapon system against low-level air threat to include unmanned aerial vehicle, unmanned combat aerial vehicle, attack helicopters and modern aircrafts. The target acquisition and automatic tracking capability of the gun has increased manifold by incorporation of high resolution electro-optical sensors to include daylight television camera, thermal imaging camera and laser range finder. And the area that you see right in front of you is the integrated defended locality, wherein you have just come through trenches moving from one location to another location. These are trenches which have been constructed here for soldiers to move from one bunker to another bunker without being detected by enemy and without being getting injured or getting casualty by enemy fire. These Bofors gun that you see behind me, and I'm in charge of providing fire support to my OP officer on whichever target he requires. Behind me is a gun display unit which is a part of Shakti architecture which has been recently inducted in the Indian Army. It is a part of computerization of the entire process which helps us to speedily and accurately calculate the data transmitted to the guns and provide fire support to the infantry units that are deployed ahead on the LSE. Gun ka lene ka US lene ka maqsad ye hai jahan par jo mountain area hai jahan par is gun ko tow karke ek jagah se dusre jagah nahi ja sakte उस जगह पर इस गन को हेली ड्रॉप या पैराड्रॉप करके हम अपना एम अचीव कर सकते हैं। और मेन ये चीज़ है इसकी कि जहाँ पर इसका रेंज इतना है कि 30 स्पेशल एमिनेशन के साथ 40 किलोमीटर है और नॉर्मल एमिनेशन के साथ 31 किलोमीटर है। अगर एक जगह से दूसरी जगह हमारे को शिफ्ट करना होगा गन को, जैसा भी ये है एक्शन पोजिशन में, यहाँ से हमारे को ट्रेवलिंग पोजिशन में करना तो हमारे को 3 मिनट का समय लगता है यहाँ से हमारे को दूसरी जगह शिफ्ट करने में। ଅଧିକ ଆଲୋଚନା କରିବା ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅରୁଣାଚଳ ପ୍ରଦେଶ ଏଲ୍ଏସିରେ ଭାରତର ଶକ୍ତି ବୃଦ୍ଧି ଏହା ସୂଚାଉଛି ଯେ ସ୍ଥିତି କେଉଁଠି ନା କେଉଁଠି ଠିକ୍ଠାକ୍ ନାହିଁ, ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତୀୟ ସେନା ସବୁବେଳେ ସବୁ ସମୟରେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ। ଆମ ପାଖରେ ଚଏସ୍ ନାହିଁ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛୁ, ରହିବାକୁ ପଡ଼ିବ ଏବଂ ରହିବୁ ମଧ୍ୟ। ଚାଇନାର ଗତିବିଧିକୁ ଆମେ ଜାଣିସାରିଲୁଣି, ଲଦାଖ ଅଞ୍ଚଳରେ ଡିସ୍କସନ୍ କରୁଛି, 12 ରାଉଣ୍ଡ 13 ରାଉଣ୍ଡ ଡିସ୍କସନ୍ ସରିଲାଣି। ତାପରେ ଉତ୍ତରାଖଣ୍ଡ ଅଞ୍ଚଳରେ ହଉ, ନେପାଳ ସହିତ ଅସୁବିଧା କରିବା ହେଉ, ଭୁଟାନ ସହିତ କରିବା ହେଉ, କିମ୍ବା ନର୍ଥ ଇଷ୍ଟ ଅଞ୍ଚଳରେ ଅରୁଣାଚଳ ସହିତ କରିବା ହେଉ, ଚାଇନା ସେ ଜାଗାରେ ମଧ୍ୟ ଉଖୁରଉଛି ଏବଂ ଡିଫିକଲ୍ଟ ପରିସ୍ଥିତି କ୍ରିଏଟ୍ କରିବାକୁ ଚାହୁଁଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଭାରତକୁ ଭାରତ ଚାଇନା ବର୍ଡର ଇସ୍ୟୁରେ ବ୍ୟସ୍ତ ରଖିବା, ଯୁଦ୍ଧ ଭଳି ପରିସ୍ଥିତି କ୍ରିଏଟ୍ କରିବା ଏବଂ ଭାରତକୁ ବାଧ୍ୟ କରିବା ଡାଇଲଗ୍ ପାଇଁ ଆସିବା ପାଇଁ ସମସ୍ତ ଏନର୍ଜି ଭାରତର ଡିପ୍ଲୋମାସି ଓ ଫରେନ୍ ପଲିସି ଚାଇନା ସମ୍ପର୍କିତ ହେଇ ରହୁ ଏବଂ ଯୁଦ୍ଧ ଭଳି ପରିସ୍ଥିତିରେ ଭାରତ ରହୁ, ଯାହାଦ୍ୱାରା ଅର୍ଥନୈତିକ ପ୍ରୋଜେକ୍ସନ୍ ଯୋଉ ହେଇଛି କୋଭିଡ୍ ପରେ ଯେ ଭାରତ ଗୋଟେ ହାଇ ଗ୍ରୋଥ ଇକୋନୋମି ହେବାକୁ ଯାଉଛି, ତାକୁ ମଧ୍ୟ ଚାଇନା ଅଟକିବାକୁ ଚାହୁଁଛି। ତେଣୁ ଭାରତ କ୍ଲିୟର ଅଛି, ଜାଣିଛି ଯେ ଚାଇନାର ଉଦ୍ଦେଶ୍ୟ କ'ଣ ଏବଂ ତା ପାଇଁ ଆମେ ପ୍ରସ୍ତୁତ ମଧ୍ୟ ଅଛୁ। ଏବଂ ଚୀନର ନିୟତ ନୀତି ଏବଂ ରଣନୀତିକୁ ବୁଝିବାକୁ ଆଉ ବାକି ନାହିଁ। ନିଶ୍ଚିତ ଭାବରେ ଚାଇନାର ରଣନୀତି ହେଉଛି ଯେ ପାକିସ୍ତାନକୁ ଲଗାଇ ବା ପାକିସ୍ତାନ ଚାଇନାକୁ ଲଗାଇ ଉଭୟଙ୍କୁ ଲଗାଇଛନ୍ତି, ପାକିସ୍ତାନକୁ ଲଗାଇ କାଶ୍ମୀରରେ ଏବେ ବର୍ଡର ଆରପଟରେ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର ସେନାବାହିନୀ ISI ର ସହାୟତାରେ, ତାଲିବାନର ସମର୍ଥନରେ,
ଆଇଏସ୍ ଆଉ ଅଲକାଏଦା ତାଙ୍କ ସମର୍ଥନରେ ଲସ୍କରେ ତୋୟବା ଜୈସେ ମହମ୍ମଦ ଏଇଭଳି ଆତଙ୍କବାଦୀ ଅନୁଷ୍ଠାନ ମାନେ ସେପଟରେ କାର୍ଯ୍ୟ କରିବା ଆରମ୍ଭ କଲେଣି ଏବଂ ଆପଣ ଦେଖିପାରିଛୁ ଆମେ ଦେଖିପାରିଲୁଣି ଯେ କିଭଳି ଭାବରେ ଲସ୍କରେ ତୋୟବା ଆଉ ଜୈସେ ମହମ୍ମଦ ଆଉ ଆଇଏସ୍ ଆଇଏସ୍ ପ୍ରଫେସର ଦାସ ରାଜନୈତିକ ସ୍ତରରେ କୂଟନୈତିକ ସ୍ତରରେ ଏବଂ କମାଣ୍ଡରୀୟ ସ୍ତରରେ ଏକାଧିକ ସମୟରେ ଏକାଧିକ ପର୍ଯ୍ୟାୟରେ ଆଲୋଚନା ହେଉଛି ଭାରତ ଚୀନ ମଧ୍ୟରେ କେମିତି ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଅଣାଯିବ କିନ୍ତୁ ଚୀନ ବାରମ୍ବାର ବୈଠକରେ ସହମତି ଜଣାଉଛି କିନ୍ତୁ ପଛରେ ଚୁରା ମାରିଲା ଭଳିଆ ସ୍ଥିତି ଉପୁଜୁଛି ଚୀନ ବୈଠକଟାକୁ ବ୍ୟବହାର କରିବ ଯେ ଆମେ ଡାଇଲଗ ବା କଥାବାର୍ତ୍ତାରେ ବିଶ୍ୱାସ କରୁ ବିଶ୍ୱ ସମୁଦାୟକୁ ଦେଖେଇବାକୁ ଚାହିଁବ ଯେ ତମେ ଆମ ଉପରେ ଆରୋପିତ କରୁଛ ଆମେ ଗଣତନ୍ତ୍ର ରାଷ୍ଟ୍ର ନୁହେଁ କମ୍ୟୁନିଷ୍ଟ ରାଷ୍ଟ୍ର ଏବଂ ଆମେ ବିସ୍ତାରବାଦରେ ବିଶ୍ୱାସ କରୁ ବୋଲି କହୁଛ ସେ କଥା ଠିକ ନୁହେଁ ଆମେ କଥାବାର୍ତ୍ତା କରୁଛୁ ଭାରତ ସହିତ ଏଥିରେ ଭାରତର ହିଁ ଭୁଲ ଅଛି ତେଣୁ ଭାରତକୁ ନିନ୍ଦା କରିବା ବାହାରେ ଚାଇନାର ପ୍ଲାନ ଭାରତ ମଧ୍ୟ କୌଣସି ଯୁଦ୍ଧ ପାଇଁ ଆଗରୁ ଆଗେ କୌଣସି ଯୁଦ୍ଧ ଫାଷ୍ଟ ଆଟାକ୍ ଭାରତ କରିବ ନାହିଁ ଭାରତ ପାଖରେ ଅଫେନ୍ସ ଆଉ ଡିଫେନ୍ସ ଦୁଇଟାର କାପାସିଟି ଅଛି ଭାରତ ଜଗିଛି ସେ ସମୟକୁ ଏବଂ ଚାଇନାକୁ ଆଖିରେ ଆଖି ଦେଖେଇକିରି ମଧ୍ୟ ଯୋଉଭଳି ଭାବରେ ଡୋକ୍ଲାମରେ ଆମେ ଚାଇନାକୁ ଏକ ପ୍ରକାର ପ୍ରଥମ ଥର ପାଇଁ ବୋଧ ହୁଏ ଚାଇନାର ପଡୋଶୀ ରାଷ୍ଟ୍ରମାନଙ୍କ ଭିତରେ କୌଣସି ରାଷ୍ଟ୍ର ଚାଇନାକୁ ଆଖିରେ ଆଖି ମିଶେଇ ଦେଖିଛି ତେଣୁ ଭାରତ ପ୍ରତି ସେମାନେ ବର୍ତ୍ତମାନ ଡରିଛନ୍ତି ଏବଂ କ୍ୱାଡ୍ ଯୋଗୁଁ ସବୁଠୁ ବେଶୀ ଡର ଚାଇନା ଭିତରେ ପଶିଛି କାରଣ ଅଷ୍ଟ୍ରେଲିଆ ଆମେରିକା ଜାପାନ ଭାରତ ଏକାଠି ହେଇଛନ୍ତି ତେଣୁ ଚାଇନା ବର୍ତ୍ତମାନ ଭାରତକୁ ଭାରତର ପରିସ୍ଥିତିକୁ ଦୋଦୁଲ୍ୟମାନ କରିବାକୁ ଚେଷ୍ଟା କରୁଛି ବିଲକୁଲ ବହୁତ ବହୁତ ଧନ୍ୟବାଦ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଅରୁଣାଚଳ ପ୍ରଦେଶ ଏଲ୍ଏସ୍ରେ ଏକ ପ୍ରକାର ସ୍ଥିତି କେଉଁଠି ନା କେଉଁଠି ସଙ୍ଗୀନ ହେଉଛି ସେଠି ଚୀନର ଗତିବିଧି ଟିକିଏ ଠିକ୍ଠାକ୍ ଲାଗୁନାହିଁ ଏବଂ ତାକୁ ଆଖିଆଗରେ ରଖି ଭାରତ ସେଠି ଶକ୍ତି ବୃଦ୍ଧି କରୁଛି ଯବାନମାନେ ମଧ୍ୟ ତାଲିମ ନେଉଛନ୍ତି ଅର୍ଥାତ୍ ଯେକୌଣସି ପ୍ରତିକୂଳ ପରିସ୍ଥିତି ଯଦି ସାମ୍ନାକୁ ଆସେ ଭାରତୀୟ ଯବାନ କେମିତି ସାମ୍ନା କରିବେ ସବୁ କୌଶଳ ଜଣା ଭାରତୀୟ ଯବାନଙ୍କୁ ତେଣୁ ସ୍ଥିତି ଯେତେ ସଙ୍ଗୀନ ହେଉନା କାହିଁକି ଭାରତୀୟ ଯବାନ ସବୁବେଳେ ସବୁ ସମୟରେ ତୟାର ରହିଛନ୍ତି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶକୁ ସଚେତନ କରିବା ଭଳି ଖବର ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍ ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋର୍‌ରେ ଉପଲବ୍ଧ।